ଘରେ ରୋଷେଇ କରି ଖାଇବା ବି ଏବେ ମହଙ୍ଗା ହୋଇଛି। ପିଆଜ, ଭେଜିଟେବୁଲ ଅଏଲ୍ ଏବଂ ଏଲ୍ପିଜି ଦରରେ ବୃଦ୍ଧି ଯୋଗୁଁ ଜୁଲାଇ ମାସରେ ଘରୋଇ ଶାକାହାରୀ ଥାଳିର ଖର୍ଚ୍ଚ ବାର୍ଷିକ ଭିତ୍ତିରେ 4% ବଢ଼ିଛି। ସେହିପରି ବ୍ରଏଲର ଦର ବଢ଼ିବା ଯୋଗୁଁ ଆମିଷ ଥାଳିର ଖର୍ଚ୍ଚ 9% ବୃଦ୍ଧି ପାଇଛି। କ୍ରିଜିଲ ଇଣ୍ଟେଲିଜେନ୍ସ ରିପୋର୍ଟର ମାସିକ ରୋଟି ରାଇସ୍ ରେଟ୍ ରିପୋର୍ଟରେ ଏହି ତଥ୍ୟ ସାମ୍ନାକୁ ଆସିଛି। ରିପୋର୍ଟ ଅନୁସାରେ, ପିଆଜ, ଭେଜିଟେବୁଲ ଅଏଲ୍ ଓ ରୋଷେଇ ଗ୍ୟାସର ଦର ବୃଦ୍ଧି ଉଭୟ ଶାକାହାରୀ ଓ ଆମିଷ ଖାଦ୍ୟ ପ୍ରସ୍ତୁତି ଖର୍ଚ୍ଚକୁ ବଢ଼ାଇଛି। ତେବେ ଆଳୁ ଓ ଟମାଟୋ ଦର କମିବା କିଛି ମାତ୍ରାରେ ଏହି ବୃଦ୍ଧିକୁ ରୋକିଛି। ପିଆଜ ଦରରେ 20% ବୃଦ୍ଧି। ଗତ ବର୍ଷ ତୁଳନାରେ ପିଆଜ ଦର ପ୍ରାୟ 20% ବଢ଼ିଛି। ଅଧିକ ଦାମରେ ସଂରକ୍ଷିତ ରବି ପିଆଜ ବଜାରକୁ ଆସିବାରୁ ଦର ବଢ଼ିଥିବା କୁହାଯାଉଛି। ମାର୍ଚ୍ଚ ଓ ଏପ୍ରିଲରେ ମହାରାଷ୍ଟ୍ରରେ ଅସ୍ୱାଭାବିକ ବର୍ଷା ଓ କୁଆପଥର ମାଡ଼ ଯୋଗୁଁ ବିଳମ୍ବିତ ଋତୁରେ ଫସଲ ଏବଂ ସଂରକ୍ଷିତ ମହଜୁଦ ନଷ୍ଟ ହୋଇଥିଲା। ଫଳରେ ବଜାରରେ ଯୋଗାଣ କମିବା ସହ ପିଆଜ ଦର ବଢ଼ିଛି। ଖାଇବା ତେଲ ଓ ଏଲ୍ପିଜି ମଧ୍ୟ ମହଙ୍ଗା। ଭେଜିଟେବୁଲ ଅଏଲ୍ ଦର ବାର୍ଷିକ ଭିତ୍ତିରେ 11% ବଢ଼ିଛି। ସେହିପରି ଏଲ୍ପିଜି ସିଲିଣ୍ଡର ଦରରେ ମଧ୍ୟ 10% ବୃଦ୍ଧି ପାଇଛି। ଚାଲିଥିବା ପଶ୍ଚିମ ଏସିଆ ସଂଘର୍ଷ ଯୋଗୁଁ ଯୋଗାଣ ବ୍ୟାହତ ହେବା ଏବଂ ଶକ୍ତି ମୂଲ୍ୟ ଉଚ୍ଚ ରହିବା ଏହି ଦର ବୃଦ୍ଧିର ମୁଖ୍ୟ କାରଣ ବୋଲି ରିପୋର୍ଟରେ ଉଲ୍ଲେଖ କରାଯାଇଛି। ଆଳୁ, ଟମାଟୋ ଦେଲା ଆଶ୍ୱସ୍ତି। ଅନ୍ୟପଟେ ଆଳୁ ଦରରେ 12% ହ୍ରାସ ଘଟିଛି। ଅଧିକ ଜମିରେ ଚାଷ ହେଉଥିବାରୁ ରବି ଉତ୍ପାଦନରେ 2ରୁ 3% ବୃଦ୍ଧି ହୋଇଥିବାରୁ ଆଳୁ ଦର କମିଛି। ଟମାଟୋ ଦର ମଧ୍ୟ ବାର୍ଷିକ ଭିତ୍ତିରେ 2% କମିଛି। ବିଳମ୍ବିତ ଗ୍ରୀଷ୍ମକାଳୀନ ଫସଲ ବଜାରକୁ ଆସିବାରୁ ଜୁଲାଇରେ ଟମାଟୋ ଯୋଗାଣ ବଢ଼ିଥିଲା। ବ୍ରଏଲର ଦର ବଢ଼ିବାରୁ ଆମିଷ ଥାଳି ମହଙ୍ଗା। ଆମିଷ ଥାଳିର ଖର୍ଚ୍ଚ ବଢ଼ିବାର ମୁଖ୍ୟ କାରଣ ହେଉଛି ବ୍ରଏଲର ଦର। ଆମିଷ ଥାଳିର ମୋଟ ଖର୍ଚ୍ଚର ପ୍ରାୟ ଅଧା ବ୍ରଏଲର ପାଇଁ ହୋଇଥାଏ। ଜୁଲାଇରେ ବ୍ରଏଲର ଦର ବାର୍ଷିକ ଭିତ୍ତିରେ ଆନୁମାନିକ 14% ବଢ଼ିଛି। ଫିଡ୍ ଦର ବୃଦ୍ଧି ଏବଂ ଗତବର୍ଷ ଜୁଲାଇ ବଦଳରେ ଚଳିତ ବର୍ଷ ଅଗଷ୍ଟରେ ଶ୍ରାବଣ ମାସ ପଡ଼ିବା ଯୋଗୁଁ ସୃଷ୍ଟି ହୋଇଥିବା ଲୋ ବେସ୍ ଇଫେକ୍ଟରେ ମଧ୍ୟ ବ୍ରଏଲର ଦର ବଢ଼ିବା ପ୍ରଭାବ ପକାଇଛି। ଜୁନ୍ ତୁଳନାରେ ଜୁଲାଇରେ କ'ଣ ହେଲା? ମାସକୁ ମାସ ତୁଳନା କଲେ ଜୁଲାଇରେ ଶାକାହାରୀ ଥାଳିର ଖର୍ଚ୍ଚ 2% ବଢ଼ିଛି। ଏହାର ମୁଖ୍ୟ କାରଣ ପିଆଜ ଦରରେ 23% ଓ ଆଳୁ ଦରରେ 4% ବୃଦ୍ଧି। ତେବେ ଟମାଟୋ ଦର 1% କମିବା ସହ ଅନ୍ୟ ସାମଗ୍ରୀର ଦର ସ୍ଥିର ରହିବାରୁ ଶାକାହାରୀ ଥାଳିର ଖର୍ଚ୍ଚ ଆହୁରି ବଢ଼ିନଥିଲା। ଅନ୍ୟପଟେ ଜୁନ୍ ତୁଳନାରେ ଜୁଲାଇର ଆମିଷ ଥାଳିର ଖର୍ଚ୍ଚ ପ୍ରାୟ ଅପରିବର୍ତ୍ତିତ ରହିଛି। ବ୍ରଏଲର ଦରରେ ଆନୁମାନିକ 2% ହ୍ରାସ ଓ ଚାହିଦା କିଛି ମାତ୍ରାରେ କମିବା ଯୋଗୁଁ ପନିପରିବା ଦର ବୃଦ୍ଧିର ପ୍ରଭାବ କମିଥିଲା। ଆଗାମୀ ଦିନରେ ପ୍ରମୁଖ ଖାଦ୍ୟ ସାମଗ୍ରୀ ଶକ୍ତି ମୂଲ୍ୟରେ ହେଉଥିବା ପରିବର୍ତ୍ତନ ଘରର ରୋଷେଇ ଖର୍ଚ୍ଚ ଉପରେ ପ୍ରଭାବ ପକାଇବ ବୋଲି କ୍ରିଜିଲ ଇଣ୍ଟେଲିଜେନ୍ସ ରିପୋର୍ଟରେ କୁହାଯାଇଛି।